हाय फ्रेंड गुड मॉर्निंग। आओ आपण केमती अच्छा समस्ते। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନଙ୍କ କତିରୁ ମୁଁ ପ୍ରାର୍ଥନା କରୁଛି ଆପଣମାନେ ବହୁତ ବିନ୍ଦାସ ବହୁତ ମଜାଦାରରେ ରୁହନ୍ତୁ। ଓକେ ଠିକ୍ ଅଛି ଚାଲନ୍ତୁ ଏକ ନୂଆ ବ୍ଲଗ୍ଟି ତିଆରି କରିବା। ଷ୍ଟାର୍ଟିଂ ଏ ଦେଖନ୍ତୁ ଆମ ଗୁଗୁଲି କ'ଣ ଖାଉଛନ୍ତି। ଗୁଗୁଲି କ'ଣ ଖାଉଛୁ କ'ଣ ଖାଉଛୁ? ଭୁଜା ଭୁଜା ଖାଉଛି। ଏଇଟା କିସ? ଏଇଟା କ'ଣ? ଖଇ ଖଇ ସେଟା ହେଉଛି ତାର ପ୍ଲେଟ୍, ଏଟା ହେଉଛି ତାର ବେଲା, ଏଟା ହେଉଛି ତାର ତାଟିଆ। ଗୋଟେରେ ଖଇ ଖାଉଛି, ଗୋଟେରେ ଭୁଜା ଖାଉଛି। ସେଟା କିସ? ଭାତଟେ ହେବ, ଡାଲିଟେ ହେବ, ଏଟା ମାଛଟେ। ଆମ ଗୁଗୁଲି ଟିକେ ନାଜ କରୁଛି। ଏଠି ହସି ଦେବ ଟିକେ ମଜା। ଗୁଗୁଲି ଦେଖ ଟିକେ ହସି ଦେ ଗୁଗୁଲି। କି ଗୁଗୁଲି ଅଙ୍ଗନବାଡ଼ି ଯିବୁନି ଆଜି? କେତେବେଳେ ଅଙ୍ଗନବାଡ଼ି ଆଜି କିସ ମିଳିବ? କିସ ମିଳିବ? ଅଣ୍ଡା ଅଣ୍ଡା ମିଳିବ? ଏଠିକି ଯାଇ କୁହ ଅଣ୍ଡା ମିଳିବ? ଅଣ୍ଡା ମିଳିବ ତ ସେଇପାଇଁ ଯିବୁ। ସେ ଅଙ୍ଗନବାଡ଼ି ଯାଏ ଅଣ୍ଡା ନେଇଥାଏ। ଏଠି ଦେଖନ୍ତୁ ମୋ ମାଆକୁ ଦେଖନ୍ତୁ ଭୁଜା ଚଲାଉଛି। ମାନେ ଆମେ ଭୁଜା ମେସିନ୍ରେ ଭାଜିକି ଆସିଛି ତ ତାକୁ ଚଲାଉଛି, ବାଲି ଫାଲି କାଢ଼ୁଛି। ଆମେ ଖାଇବା ଟିଣିରେ ବସିକି। ଆଉ ବାକି ସବୁ କାମ ଚାଲିଛି ଘର ପାଖରେ। ଏମିତି ଘର ପାଖରେ ତ କେହି ନାହାନ୍ତି ଏବେ। ବା ଯାଇଛନ୍ତି ଆମର କାମରେ ଯାଇଛନ୍ତି ବାହାରକୁ। ଭାଇ ବି ଯାଇଛନ୍ତି କାମରେ। ଆଉ ଘର ପାଖରେ ଏମିତି କେହି ନାହାନ୍ତି। ଫ୍ୟାମିଲି ସବୁ ଯାଇଛନ୍ତି କୁଆଡ଼େ, କିଏ ଯାଇଛନ୍ତି ଟିକେ ବନ୍ଧୁଙ୍କ ଘରକୁ ଯାଇଛନ୍ତି 2 ଜଣ। ବାକି ଗୁଗ ଆଉ ମୁଁ ଏଇଠି ବସିଛେ ଖେଳୁଛେ। ଏବେ ଆମ ଗୁଗ ଗୋଟେ ଡ୍ୟାନ୍ସ କରିବ। ଗୁଗ କେଉଁ ଗୀତରେ ଡ୍ୟାନ୍ସ କରିବୁ? ଗୁଗୁଲୁ କେଉଁ ଗୀତରେ ଡ୍ୟାନ୍ସ କରିବୁ କହ? ସେ ଝିଅ ପକଉ କେଉଁ ଗୀତରେ ଡ୍ୟାନ୍ସ କରିବୁ କହ? ନଙ୍ଗ ନାଗିଛି? କାହିଁ ନଙ୍ଗ ନାଗିଲା? କିଏ ନଙ୍ଗ ପକେଇଛି? ଆଚ୍ଛା ତୁ କେଉଁ ଗୀତରେ ଡ୍ୟାନ୍ସ କରିବୁ? କରିବୁନି? ହଁ ଚିନୁ ଚିନୁ କହ। ଚିନୁ ଚିନୁ ଜୀବନ। ଆଉ କେଉଁ ଗୀତ? ଦାଉଲା ରଖିଛନ୍ତି କେନ? ଚାଷ ହେଉଛି। ହଁ ଜାଳ ରଖିଛନ୍ତି। ତାର ରୋଷେଇ କରି ଖାଆନ୍ତି ତ ଜାଳ ରଖିଛନ୍ତି। ତାର ଆଉ ଗଛ ନକି ତାଡ଼ନ୍ତି? ଓହୋ ସେ ତାଡ଼ିବେ ମୁଁ। ସେ ଖାଇତେ ଭୁଜା ଖାଉଛନ୍ତି ଏଠି। ମୁଢ଼ି ଘର ପାଖରେ ଖାଉଛନ୍ତି ତ ଖାଇକି ଆସିଲେ ପୁରୀ ତାଡ଼ିବେ। ତୁ କେଉଁ ଗୀତ ନାଚିବୁ କହ? ଗୀତ କହିସାରି ଡ୍ୟାନ୍ସ କରିବ? କେଉଁ ଗୀତ କରିବୁ? ମୋବାଇଲଟା ରଖିଛି। ତମେ କେଉଁ ଗୀତ କୁହ ଆଗ? କେଉଁ ଗୀତ? ଗୀତଟା କେଉଁ ଗୀତ? ହଁ କେଉଁ ଗୀତରେ ନାଚିବ? ହଁ ଆଉ ହଉ ହଁ ମୋବାଇଲଟା ରଖିଦେବା। ତମେ କେଉଁ ଗୀତ ନାଚିବ କହୁନ? ମୁଁ ଏଇ ଗୀତ। ଆଉ ସେ ଗୀତ? ଆଉ କି ଗୀତ? ଆମ ତନୁ ଯେ ନାଚେ କେଉଁ ଗୀତର? ନାଲି ଆମ୍ବ ଏଇଟା କିସ? ସେ ଗୀତର କିସ? ଶିଖିନ? ଆଉ କେଉଁ ଗୀତ ଶିଖିଛ? ମୋବାଇଲରେ ନାଚିବ? ମୁଁ ଯେଉଁ ଭିଡ଼ିଓ କରୁଛି ଏଠି। ତୁ ନାଚ ଟିକେ ଏର ଟିକେ ଢେଇକି ନାଚ। ମୁଁ ଦେଖେ ଟିକେ ନାଚ କେର ନାଚୁଛୁ। ଜଲ ଖାଇ ଆସେ। ଏ ଜଲ ଖାଇ ଆସେ। ଏ ଜଲ ଖାଇ ଆସେ ଲୋ। ହେ ଜଲ ଜଲ ଖାଇ ଆସେ। ହେ ଜଲ ଖାଇ ଦେଉଛି। ଜଲ ଜଲ ଧ ଧ ଧ ଧ। ହଁ ନାଚ ନାଚ ନାଚ। ଚିନୁ ଚିନୁ ଆମ ନୂଆ କଳ କେଇଠି ହେଇଛି? କେଇଠି ନୂଆ କଳ? ଦେଖି କଳ ଯାଉଛି ମୋ ଗୁଗ ଚଲେଇବା ପାଇଁ। ଦେଖୁଛ କିସ ଦେଖୁଛ?
गेली टाकुलू गेली टाकुल ता वीडियो उठिया चलो हे गेली मामा ए मामा गेली टाकुलू ता वीडियो उठिया चलो चलो टाकुल टाकुल टाकुलू हामाकुटे गेलो कर हामाकुटे गेलो कर तो ये हो हामा ए रे हामा नंगन गाई अच्छा एठी हम काली आई किसे करछन देखिवा सब गेली नांडी आई जा टाकुलू आई जा हो काली आई हमर किसे करछन काली आई ननो काई सही ननो काली आई ननो सही गेली टाकुलू आई गनो तू गेली टाकुलू आई पलियला आंटी घर काम चलती है देखो तो घर काम चलती हाँ जल्दी आस हो देखिए जल्दी आस हो ये किस हो हाँ पूजा दीदी ये आम भुजा खाऊँ ये तंपड़ा से भी मुड़ी खाऊँ किस देखिए देखो तो देसी खावाटा बैगण पोड़ा आंब छेचा तो आंब छेचा ये भुजा पेटे चलती ये गेली टाकुलू देखो टाकुलू गेली आज काम नहीं फ्री है जी चलो आमरी भुजा खावा पानी रखी दियो आम भी चलो घर को जा भुजा खावा भाई मोबाइल ना आस भुजा खावा जे चलो तो एबी आम टे सका टिफिन करदे मुड़ी खाई ये आम भाज बहुत बिंदास रुहती बहुत खुशी रुहती देखो बड़ भाज आम बहुत बिंदास चलो